ଭିଡ଼ିଓ କର ହଁ ଭିଡ଼ିଓ କରୁଛ ହଁ ମୁଁ ଦେଖିବାକୁ ହଁ କ'ଣ ଦେଇଛନ୍ତି ଖୁସି ମାଙ୍କର LKG ରୁ ଏବେ କ'ଣ ହେଲା ୟୁକେ ପ୍ରମୋସନ୍ ହେଇଗଲା ଖୁସି ମାଙ୍କର ଏବେ ଦେଖ UKG ହେଇଗଲା ଦେଖେ ଏକ୍ଜାମ୍ରେ କ'ଣ ଦେଖେ ଆସିଛି ତାଙ୍କର ୱାଓ 50 to 50 ଭେରି ଗୁଡ୍ ନାଇସ୍ 50 to 50 50 to 50 ଦେଖନ୍ତୁ ଏଇଟା ବି ଦେଖ ସବୁ ନିଜେ ନିଜେ ଦେଖ ସବୁ ନିଜେ ନିଜେ ଲେଖିଛ ଦେଖ ଦେଖ ଏଇଠୁ ୱାଓ ବଢ଼ିଆ ଲେଖିଛ ତ 4 3 4 ହଁ ସବୁ ନିଜେ ଲେଖିଦେଇଛ ନା ଆଉ ଏଇଟା କାହିଁ ଗୋଟେ ମାର୍କ କମିଗଲା 30 to 29 ହଁ କାହିଁ କମିଲା ଏଇଟା ନିଜେ ଲେଖିଛି କାହିଁକି ଗୋଟେ ଭୁଲ ହେଲା 30 to 29 ହେଇଛି ଏଇଟା ଭୁଲ ହେଇଛି ହଁ ହ୍ୱାଇଟ୍ କୁ କ'ଣ ଲେଖିଦେଇଛ ହ୍ୱାଇଟ୍ କୁ କ'ଣ ଲେଖିଛି ମୁଁ ଭାବୁଛି ମୁଁ ଲେଖିଲି ଠିକ୍ ସ୍ପେଲିଂ ଲେଖିଲି ହ୍ୱାଇଟ୍ ଦେବଟା କହିଲେ କି ନାଇଁ ଏଇଟା ଭଲ ଲେଖା ହେଇନି ହଁ ସେ ଦେବବ୍ରତ କଥାରେ ପଡ଼ିକି ଭୁଲିଲା ତାହେଲେ ନାଇଁ ସେ ଭୁଲ ଯାଉଛି ସେ କହିଲେ ନାଇଁ ଆଚ୍ଛା। ଏଇଟା ଏମିତି ତୁ ଆକୁ ଲିଭା ନେକ୍ସଟ ଦେଖିବା ତାପରେ ଏଇଟା ସ୍ପେଲିଂ କହିଲେ ମୁଁ ଲେଖିଲି ନେକ୍ସଟ 9 9 ୱାଓ 8 ହଁ ତାପରେ 32 ପୁଣି 30 ନାଇଁ फिर एटा 8 4 फिर एटा 30 to 30 30 to 30 एटा भी ମୁଁ ଲେଖି ହଁ ଦେଖିବା ଏଟା ବି ମୁଁ ଲେଖିଛି ବଢ଼ିଆ ଲେଖିଛ ତ 7 to 10 ହଁ ସୁନ୍ଦର ହେଇଛି ହଁ ସୁନ୍ଦର ହେଇଛି ବହୁତ ସୁନ୍ଦର ହେଇଛି ସୁନ୍ଦର handwriting। ହେଇଛି ନା ଭଲ ହେଇଛି ବହୁତ ସୁନ୍ଦର ଦେଖ ହେଇଛି ଏଇଟା ହଉଛି ଡଲ୍ 7 ରୁ ଦେଇଛନ୍ତି 3 ସୁନ୍ଦର ହେଇଛି ହଁ ଏକ୍ସ ମାଷ୍ଟର ବହୁତ ସୁନ୍ଦର ହେଇଛି ଆଉ ଏଇଠି ଯୋଉ ଲେଖିଛ ହ୍ୟାଣ୍ଡ ରାଇଟିଂ ଦିସ୍ ଇଜ୍ ମ୍ୟାନ୍ ଏଇଟା କମ୍ପ୍ଲିଟ୍ କଲନି ନା ଏତିକି ଲେଖା ହବ ଟୋଟାଲ କମ୍ପ୍ଲିଟ୍ କଲନି ନାଇଁ ନାଇଁ ମ୍ୟାମ୍ ଏମିତି ଗୋଟେ ଘରେ କରିବେ ଗୋଟେ ଏଇଠି କରିବେ ଏମିତି ତାହେଲେ ତମର ପ୍ରମୋସନ୍ ହେଇଛି ଆଜି ନାଇଁ ଏଇଟା LKG ରୁ କ'ଣ ମାମା ଦେଖ ଜି ଓ ଗୁଡ୍ ଓ ଡି ଗୁଡ୍ ଆଉ ଜି ଓ ଓ ଡି ଗୁଡ୍ ତମର ଆଜି ପ୍ରମୋସନ୍ ହେଇଗଲା ନା ହେଇଗଲା କେମିତି ଖୁସି ଅଛ ତ LKG କୁ ଏବେ କୋଉ କ୍ଲାସ୍ ହେଲା ଏଲକେଜି ତାପରେ ହବ ହଁ ମୁଁ ହଉଛି ଏତେ ସୁନ୍ଦର କରି ଲେଖିଲେ ମ୍ୟାମ୍ ମତେ ଗିଫ୍ଟ ଦେଇଦେବ ଗିଫ୍ଟ ଦେଇଛ ଆଚ୍ଛା ଏତେ ସାରା ଖୁସି ମାଙ୍କର ଆସିଗଲା ତାହେଲେ ଖୁସି ମା ତ ସକାଳୁ ଉଠିକି ପାଠ ପଢ଼ିବ ନା କ'ଣ ପକ୍କା ତ ପାଠ ପଢ଼ିବ ରମି